ଦୟାକରି ଯେଉଁମାନେ ପରଘର କଜିଆରେ ଘିଅ ପକାଇବାର ବନ୍ଦୋବସ୍ତ କରୁଛନ୍ତି ଦୟାକରି କରନ୍ତୁ ନାହିଁ। କାରଣ ଆପଣମାନେ ଗୋଟେ କଥା ମନେ ରଖିବା ଉଚିତ, ଓଡ଼ିଆରେ ପ୍ରବାଦଟିଏ ଅଛି, ମଇଁଷି ସିଂହ ଫଟା ଜୁଝିଲା ବେଳକୁ ଗୋଟା। ଇଏ ମନୋଜ ମିଶ୍ର ଏବଂ ଯେଉଁମାନଙ୍କ କଥା କହୁଛନ୍ତି, ସେ ଅରିନ୍ଦମ ହେଉ, ଅନୁଭବ ହେଉ, ବା ସେ ଯାହା କଥା କହୁଛନ୍ତି, ଏମାନେ ସବୁ ପୁଣି ଏକାଠି ହୋଇଯିବେ। ଏ ଦୁଇ ଭାଇଙ୍କର କଳିକୁ ପଡ଼ିଶା ସାହିର ମୁରବୀ ପଶିକି ଗୋଟେ ବିଚିତ୍ର କଥା କହିଲେ। ପ୍ରଥମ କଥା ହେଉଛି, ନରସିଂହ ମିଶ୍ରଙ୍କ ଭଳିଆ ଜଣେ ଅତ୍ୟନ୍ତ ଜ୍ଞାନୀ ବ୍ୟକ୍ତିତ୍ୱ, ବର୍ଷ ବର୍ଷ ଧରିକି ରାଜନୈତିକ ଅଭିଜ୍ଞତା, ପରିପକ୍ୱ ମଣିଷ, ଅତ୍ୟନ୍ତ ଚମତ୍କାର ଆଇନଜ୍ଞ, ସବୁ କଥା ଭିତରେ ତାଙ୍କଠୁ ଏଭଳିଆ କଥାଟେ ଆଶା କରାଯାଏନି ଯେ ଦୁଇ ଜଣ ଯେଉଁ ଅଭିନେତାଙ୍କ ଭିତରେ କ'ଣ ହେଲା ବା ସିନେମା ଇଣ୍ଡଷ୍ଟ୍ରିରେ କ'ଣ ହେଲା ତାକୁ ନେଇକି ଓଡ଼ିଶା ଭାଗ କରିବା ଭଳିଆ କଥାଟେ, ଇଏ କଥା କାହିଁକି ମୁଁ ଆଜ୍ଞା ଗ୍ରହଣ କରିପାରିଲେ ନାହିଁ ଜମା। ଦ୍ୱିତୀୟ କଥା ହେଉଛି, ଯେଉଁ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା କଥା କହୁଛନ୍ତି, ଯଦି ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାର କଥା ପଡ଼ିଥାନ୍ତା ସେମିତି, ତାହେଲେ ଗଙ୍ଗାଧର ମେହେର ସ୍ୱଭାବ କବି ହୋଇନଥାନ୍ତା, ସାରା ଓଡ଼ିଶାର କବି ହୋଇନଥାନ୍ତେ, ତାଙ୍କୁ ଲୋକ ସକାଳୁ ରାତି ଯାଏଁ ପ୍ରାତଃସ୍ମରଣୀୟ ହୋଇନଥାନ୍ତେ, ଝୁରୁନଥାନ୍ତେ। ଯଦି ସେ କଥା ହୋଇଥାନ୍ତା, ଯଦି ସିନେମା ଇଣ୍ଡଷ୍ଟ୍ରିର କଥା ଆପଣ ଦେଖିବେ, ତାହେଲେ ଶରତ ପୂଜାରୀ ଏଡ଼େ ବଡ଼ ଷ୍ଟାର୍ ହୋଇନଥାନ୍ତେ, ସେ ବି ପଶ୍ଚିମାଞ୍ଚଳରୁ ଆସିଥିଲେ। ଅପରାଜିତା ମହାନ୍ତି ମଧ୍ୟ ପଶ୍ଚିମାଞ୍ଚଳରୁ ଆସିଥିଲେ, ସିଏ ଏଡ଼େ ବଡ଼ ଷ୍ଟାର୍ ହୋଇନଥାନ୍ତେ। ସବ୍ୟସାଚୀ ମହାପାତ୍ରଙ୍କ ଭଳିଆ ଜଣେ ବ୍ୟକ୍ତିତ୍ୱ ଏତେ ବଡ଼ ନିର୍ଦ୍ଦେଶକ ହୋଇନଥାନ୍ତେ, ସେ ବି ପଶ୍ଚିମାଞ୍ଚଳରୁ ଆସିଛନ୍ତି। ଅଭିଜିତ ମଜୁମଦାର ଭଳିଆ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଗାୟକ, ସିଏ ଏଠି ତିଷ୍ଠି ନଥାନ୍ତେ। ନିର୍ମଳ ନାୟକ ଭଳିଆ ରାଇଟର୍, ସିଏ ତିଷ୍ଠି ନଥାନ୍ତେ। ଏମିତି ଅନେକ ଉପାଖ୍ୟାନ ମୁଁ ଆପଣଙ୍କୁ ଦେବି। ତେଣୁ ଇଏ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଇଏ ସବୁ ରାଜନୈତିକ କଥାଗୁଡ଼ାକ ଆମ ଫୋରମ୍ରେ ଆଲୋଚନା ହେବାର ଆବଶ୍ୟକତା ନାହିଁ। ମୁଁ ପୁଣି ଥରେ ଦୁଇ ଜଣଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ଆର୍ଟିଷ୍ଟ ଆସୋସିଏସନ୍ ଆମର ଯେଉଁଟା ଅଛି, ଯେଉଁଟା ଆମେ ଫର୍ମ କରିଥିଲୁ, ଏସବୁ ବିବାଦର ସମାଧାନ, ଅଭିନେତାମାନଙ୍କ ଭିତରେ କ'ଣ ବିବାଦ ହେଲା ବା ପ୍ରଯୋଜକଙ୍କ ସାଙ୍ଗରେ କ'ଣ ବିବାଦ ହେଲା ବା କୌଣସି ପ୍ରକାର ଅସୁବିଧାରେ ଆମେ ଛିଡ଼ା ହେବୁ ବୋଲି ଯେଉଁ ଓଡ଼ିଶା ସିନେମା ଅଭିନେତା ଅଭିନେତ୍ରୀଙ୍କ ସଂଘ ଆମେ କରିଛୁ, ସେ ମାଧ୍ୟମରେ ଏ କଥାର ସମାଧାନ ହେବାର ଆବଶ୍ୟକତା ଥିଲା। ଯାହା ହେଇନାହିଁ, ହେଇନାହିଁ ଯଦି ହେବ ନାହିଁ ଏମିତି କିଛି କଥା ନାହିଁ। ମୁଁ ବର୍ତ୍ତମାନ ମଧ୍ୟ ସେ କଥା ଆଲୋଚନା କରୁଥିଲି ଏବଂ ବର୍ତ୍ତମାନ ମଧ୍ୟ ଆମେ ଫୋନ୍ କରିକି ଦୁଇ ଜଣଙ୍କୁ ମୁଁ ଚାହୁଁଛି ଯେ ସେମାନେ, ନହେଲେ କିଛି ନାହିଁ, ଓଏଫ୍ଡିସି ଅଛି, ଓଏଫ୍ଡିସିକୁ ଆସନ୍ତୁ ଆପଣମାନେ। ମୁଁ ଦୁଇ ଜଣଙ୍କୁ ଅନୁରୋଧ କରିବି, ଆସିବେ, ଆପଣମାନେ ଦେଖିବେ ଯେ ଖୁବ୍ ଶୀଘ୍ର ଦୁଇ ତିନି ଦିନ ଭିତରେ ଏ କଥାର ସମାଧାନ ନିଶ୍ଚିତ ଭାବରେ ହୋଇଯିବ, ଏଥିରେ କୌଣସି ଇଏ ନାହିଁ। ଆଉ ରହିଲା କଥା, ଦୟାକରି ଯେଉଁମାନେ ପରଘର କଜିଆରେ ଘିଅ ପକାଇବାର ବନ୍ଦୋବସ୍ତ କରୁଛନ୍ତି ଦୟାକରି କରନ୍ତୁ ନାହିଁ। କାରଣ ଆପଣମାନେ ଗୋଟେ କଥା ମନେ ରଖିବା ଉଚିତ, ଓଡ଼ିଆରେ ପ୍ରବାଦଟିଏ ଅଛି, ମଇଁଷି ସିଂହ ଫଟା ଜୁଝିଲା ବେଳକୁ ଗୋଟା। ଇଏ ମନୋଜ ମିଶ୍ର ଏବଂ ଯେଉଁମାନଙ୍କ କଥା କହୁଛନ୍ତି, ସେ ଅରିନ୍ଦମ ହେଉ, ଅନୁଭବ ହେଉ, ବା ସେ ଯାହା କଥା କହୁଛନ୍ତି, ଏମାନେ ସବୁ ପୁଣି ଏକାଠି ହୋଇଯିବେ। କାରଣ କଳାକାରମାନେ ପରସ୍ପରର ଭାଇ ଭାଇ, ଆମର ପାରିବାରିକ ସମ୍ପର୍କ। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଏପର୍ଯ୍ୟନ୍ତ ସାର୍ ମ୍ୟାଡ଼ାମ୍ ଚାଲି ନାହିଁ, ଏପର୍ଯ୍ୟନ୍ତ ଭାଇ, ଦାଦା, ଭାଇନା, ଅପା, ଆମେ ଏଇ ସମ୍ବୋଧନର ବନ୍ଧନ ଭିତରେ। ଶୁଣନ୍ତୁ, ବିବାଦକୁ ଆମ ଇଣ୍ଡଷ୍ଟ୍ରିରେ ବିବାଦ କିଛି ହେବ ନାହିଁ, କିନ୍ତୁ ଏର ଇମ୍ପାକ୍ଟଟା ତ ଲୋକଙ୍କ ଉପରେ ପଡ଼ୁଛି ନା, ନିଶ୍ଚିତ ଭାବରେ। ଏଇଟା ବିଲକୁଲ ଉଚିତ ହେଇନି। କେମିତି ନରସିଂହ ମିଶ୍ରଙ୍କ ଭଳିଆ ଜଣେ ଏତେ ଜ୍ଞାନୀ ଲୋକ କେମିତି ଏ କଥା କହିଲେ, ମୁଁ ତ ସେଇଟା ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଛି, ମୋତେ ଛାତିକି ବାଧିଲା। ମୁଇଁ ନରସିଂହ ଆଜ୍ଞା କହିବା ଲାଗି ଚାହୁଁଛି, ଆଜ୍ଞା ହେନ୍ତା ନା କରୁନ୍, ଆପଣ ଇଟା ସମାଧାନ ଲାଗି ଆପଣ ପଦେ କଥା କହିଦେଇଥିତେ ବୋଲେ ତା ଛୁଆମାନଙ୍କର କଥା ସେମାନେ ବୁଝିବେ, ମୋର ଆଶୀର୍ବାଦ ରହିଲା ବୋଲିକି କହିଦେଇଥିଲେ କେଡ଼େତେ କଥା ହେଇଥିତେ। ଆଜ୍ଞା ଆପଣଙ୍କ ଭଳିଆ ଜ୍ଞାନୀ ଲୋକ ଆମେ ଆପଣଙ୍କୁ ଗୋଟେ ଏଇଟା ଏକ୍ସପେକ୍ଟ କରୁନାହୁଁ। ତାପରେ ଇଏ ୟା ଦେହରେ ରାଜନୈତିକ କଥା ଏଇଟା ବିଲକୁଲ ହିଁ ନୁହେଁ। ମନୋଜ ମିଶ୍ର ପଶ୍ଚିମାଞ୍ଚଳର ଅଭିନେତା ନୁହେଁ ଆଜ୍ଞା, ମନୋଜ ମିଶ୍ର ଓଡ଼ିଶାର ଅଭିନେତା। ଇଏ କଥାଟାକୁ ତ ସେ ନିଜେ ବି ଆକ୍ସେପ୍ଟ କରେ, ମୋ ସାଙ୍ଗ, ମୋ ବନ୍ଧୁ ସେ। ଆମେ ଖୁସି ହେଇଯାଉଛେ ଆମର ଗୋଟେ ସିନେମା ରିଲିଜ୍ ହେଉଛି ଏବଂ ବର୍ତ୍ତମାନ ଯେଉଁ କଡ଼ଲେ ଉଠାଣି ସମୟ ଓଡ଼ିଆ ସିନେମାର, ସେଥିରେ ସବୁ ସିନେମା ଚାଲୁ ବୋଲି ମନୋଜ ମିଶ୍ର ଗୁଡ଼ାଏ ନିଚ୍ଛକ କଥା ଉଠାଇଛନ୍ତି, ସେ କଥାରେ ଆମେ ସହମତ। ସେ କଥାଗୁଡ଼ାକ ଆକ୍ସେପ୍ଟେଡ଼, ସେ କଥାଗୁଡ଼ାକୁ ନେଇକି ଆମେ ଆଗକୁ ଆଲୋଚନା କରିକି ସେ କଥାକୁ ସମାଧାନ କରିବାର ଆବଶ୍ୟକ। ନାଇଁ ନାଇଁ ନାଇଁ, ଏ ବିରୋଧ କରିବା ପାଇଁ ଇଏ ଶୁଣନ୍ତୁ, ଇଏ କିଛି ଲୋକଙ୍କର ଏହା କାମ, ସେମାନେ ଏ କଥାଟାକୁ ଗୋଟେ ଅଦ୍ଭୁତ ଆଙ୍ଗଲକୁ ନେଇଯାଇକିରି, ମୁଁ ତ ବହୁତ ମାତ୍ରାରେ ଦୋଷ ଦେବି, ଯେଉଁ ସାମାଜିକ ଗଣମାଧ୍ୟମ ଆଜିକାଲି ଚାରିଆଡ଼େ ବ୍ୟାପିଛନ୍ତି ସେମାନଙ୍କୁ ଦୋଷ ଦେବି। ମୋତେ ବହୁତ ଖୁସି ଲାଗୁଛି ଯେଉଁଗୁଡ଼ାକ ମୁଖ୍ୟ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ଆପଣମାନେ ଅଛନ୍ତି, ଆପଣ ଏ କଥାଟାକୁ ଫ୍ଲେୟାର୍ ଅପ୍ କରିବାକୁ ଚେଷ୍ଟା କରୁନାହାନ୍ତି, ଆପଣ ଯେଉଁ ଦିଗକୁ ଯାଉଛନ୍ତି ଏବଂ ଏ କଥାର ସମାଧାନ କେମିତି ହେଉ ବୋଲି ସମସ୍ତେ ଚାହୁଁଛନ୍ତି। ଆମେ ମଧ୍ୟ ଯେଉଁମାନେ ପରିବାର ଲୋକ ଆମେ ମଧ୍ୟ ବେଶୀ ଚାହୁଁଛୁ, ଏବଂ ଏ କଥାଟି ତାଙ୍କ ତରଫରୁ ବ୍ୟକ୍ତିଗତ ଭାବରେ ହୋଇଯାଇଥିଲେ ଭଲ ହୋଇଥାନ୍ତା, ଯଦି ହେଉନି ଆମେ ଚେଷ୍ଟା ବର୍ତ୍ତମାନ କରିବୁ, ଦୁଇ ତିନି ଦିନ ଭିତରେ ଏ କଥାର ସମାଧାନ ଆସିଯିବ ବୋଲି ଆମର ଆଶା, ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।
ଫ୍ରି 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 ବାଲାଜି ଇଲେକ୍ଟ୍ରୋନିକ୍ସ ଆଣ୍ଡ ଫର୍ଣ୍ଣିଚରର ସାର ଦିଅ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲ୍ଇଡି ଟିଭି ସହିତ ଆଉ ଗୋଟିଏ ଏଲ୍ଇଡି ଟିଭି, ଫ୍ରିଜ୍ ସହିତ ୱାଶିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ୍ କେଟଲ୍ ସମ୍ପୂର୍ଣ୍ଣ ଫ୍ରି। ଏହି ସାର ଦିଅ ପାର୍ବଣ ଋତୁରେ ବାଲାଜି ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବାରମୁଣ୍ଡା ଠାରେ। ଏହି ଅଫର୍ ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ ପାଞ୍ଚଟି ଆକର୍ଷଣୀୟ ଉପହାର ପାଆନ୍ତୁ। ବାଲାଜି ଇଲେକ୍ଟ୍ରୋନିକ୍ସ ଆଣ୍ଡ ଫର୍ଣ୍ଣିଚର ବରମୁଣ୍ଡା, ନିମାପଡ଼ା ଓ ପଟିଆ।